ଆଜି ଗୋଟେ ଖୁସି ଖବର ଆଉ ଗୌରବର ବି ବିଷୟ ଯିଏକି ଆମ ଭାଇ ଜଣେ, ଯିଏକି ଆମର ଡିଫିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଷ୍ଟୁଡେଣ୍ଟ ଭାବେ ଏଠି ପଢ଼ୁଥିଲେ। ଆଉ ଆଜି ଗୋଟେ ଗୌରବର ଆଉ ଖୁସିର ବିଷୟ ଯେ କି ସିଏ ଗୋଟେ ଜାଗାରେ ଆମର ପ୍ଲେସମେଣ୍ଟ ପାଇଛନ୍ତି ବା ଚାକିରି ପାଇଛନ୍ତି। ଆଉ ପଚାରି ବୁଝିବା ତାଙ୍କଠାରୁ କେମିତି ଲାଗୁଛି ଆଉ କ'ଣ କେମିତି ପାଇଲେ। ଆଉ ଆଜ୍ଞା, ତମ ନାଁ କ'ଣ? ମୋ ନାଁ ଅମିୟ କୁମାର ସାହୁ। ମୁଁ ସେପ୍ଟେମ୍ବର 2025ରୁ ଡିସେମ୍ବର 2025 ଟ୍ରେନିଂ ନେଇଥିଲି ଡିଫିକ୍ସରେ। ଆଚ୍ଛା, ଡିଫିକ୍ସ ଟ୍ରେନିଂ ନେଉଥିଲେ। ତ ଆପଣ ଯୋଉଠି ଜବ୍ ପାଇଛନ୍ତି, ସେ କ'ଣ ଡିଫିକ୍ସ ଟ୍ରେନିଂରେ ହିଁ ପାଇଛନ୍ତି ନା ଅଲଗା? ଡିଫିକ୍ସ ଟ୍ରେନିଂ ଥ୍ରୁରେ ମୁଁ ପାଇଛି, ଏଲଜି ସର୍ଭିସ ସେଣ୍ଟର ଖୋର୍ଦ୍ଧା। ଆଚ୍ଛା, ବହୁତ ବଢ଼ିଆ। କେମିତି କ'ଣ ପଢ଼ା ହେଲା ପରେ ଆପଣଙ୍କୁ ସିଲେକ୍ସନ କରାହେଲା ନା କେମିତି କ'ଣ? ପଢ଼ା ସରିଲା ପରେ ପ୍ରାକ୍ଟିକାଲ ଟ୍ରେନିଂ ଥିଲା, ଫିଲ୍ଡ ଟ୍ରେନିଂ ଥିଲା। ଫିଲ୍ଡ ଟ୍ରେନିଂ ବି ହେଉଛି ସେଠି? ଫିଲ୍ଡ ଟ୍ରେନିଂ ମାନେ କେତେ ପଢ଼ା ହେଲା ପରେ କେତେ ଦିନ ଫିଲ୍ଡ ଟ୍ରେନିଂ? ମାସେ ହେଉଛି। ଗୋଟେ ମାସ ଫିଲ୍ଡ ଟ୍ରେନିଂ କଲା Senior ପରେ technician। ତାପରେ ଯାଇକି ଆପଣ ଜଏନିଂ କରାହେଉଛି? ଜଏନିଂ କରାହେଉଛି। ବହୁତ ବଢ଼ିଆ। ତ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଯୋଉ ସର୍ଭିସ ସେଣ୍ଟର ଯାଇକି ଆପଣ କାମ କରୁଛନ୍ତି, କେମିତି ଲାଗୁଛି? ଭଲ ଫିଲ୍ ହେଉଛି। ଏଠୁ ଯେଉଁ ଶିଖିଲେ ସେ ଜିନିଷ ଟିକେ ୟୁଟିଲାଇଜ୍ କରିବାକୁ ମିଳୁଛି। ଆଚ୍ଛା, ଆଉ ଆପଣ ଯୋଉ ଏକ୍ସପେକ୍ଟେସନ ଥିଲା, ଯୋଉ ମାନେ ପଢିବା ପୂର୍ବରୁ ଯୋଉ ଏକ୍ସପେକ୍ଟେସନ ଥିଲା ଆଉ ବର୍ତ୍ତମାନ ଯୋଉ କନଫିଡେଣ୍ଟ, ସେଟା ନିହାତି ବଢିଛି ନା? ହଁ, ନିଶ୍ଚିତ ରୂପେ ବଢ଼ିଛି। ତ କାହିଁକିନା ଆମେ ଆସିବା ପୂର୍ବରୁ ପାର୍ଟସ ବିଷୟରେ କିମ୍ବା ଏସି ଏସବୁ ଜିନିଷ ଉପରେ ଆମେ ପ୍ରାୟ ନଲେଜ ନଥିଲା। କିନ୍ତୁ ଟ୍ରେନିଂ ନେଲା ପରେ ବହୁତ ନଲେଜ ହେଲା। ହୁଁ, ହୁଁ। ଆଉ ଯୋଉ ଆପଣ ଭାବୁଥିଲେ, ଯେତେବେଳେ ପଢିବା ପୂର୍ବରୁ ଆସିଥିଲେ, ମୁଁ କେମିତି କରିବି, କୋଉଠି ଜବ୍ ପାଇବି, କେତେ ଟଙ୍କା ସାଲାରୀ ପାଇବି, ତ ବର୍ତ୍ତମାନ ସେ ଜିନିଷଟା କେତେ ଦୂର ଆପଣ ଭାବୁଛନ୍ତି ନା ଏଇଟା ମୋ ପାଇଁ ବେଟର ଥିଲା ଏ ଜିନିଷଟା? ସାଲାରୀ ହେବା ଫାଷ୍ଟ ଲର୍ଣ୍ଣିଂ ହେଉଛି ଫାଷ୍ଟ। ହୁଁ ହୁଁ ଓ ଫାଷ୍ଟ ଆପଣ ବର୍ତ୍ତମାନ ଯୋଉ ଯାଇଛନ୍ତି ସେଠି କ'ଣ ଲର୍ଣ୍ଣିଂ ଯାଇଛନ୍ତି ନା ଟେକ୍ନିସିଆନ ହିସାବରେ ଯାଇଛନ୍ତି? ଟେକ୍ନିସିଆନ ହିସାବରେ ଯାଇଛି। Very good. ତଥାପି କାହିଁକି ନା learning ବର୍ତ୍ତମାନ ଚାଲିଛି। ଯୋଉ ନଉଛନ୍ତି ସବୁ ସର୍ଭିସ ସେଣ୍ଟର ମାନେ ନଉଛନ୍ତି, ପ୍ରଥମେ ଜାଗାରେ ସେ ନେଇଯିବେ ଆଉ ହେଲ୍ପରଙ୍କ ପଛେ ପଛେ ଛାଡ଼ିଦେବେ, ଗୋଟେ ଟେକ୍ନିସିଆନ ପଛରେ ହେଲ୍ପର ଛାଡ଼ିଦେବେ। ତ ଏଠି ଗଲା ମାନେ ଆପଣ ଡାଇରେକ୍ଟ ଟେକ୍ନିସିଆନ ଉପରେ। Direct technician। ବହୁତ ବଢ଼ିଆ। ଟେକ୍ନିସିଆନ ଉପରେ ଆପଣ ଟେକ୍ନିସିଆନ ଭାବେ ଜଏନ୍ କରିଛନ୍ତି, ନିହାତି ସାଲାରୀ ଆପଣ ଏକ୍ସପେକ୍ଟେସନ ଏକ୍ସପେକ୍ଟେସନ ସାଲାରୀ ଥିବ। ଆଉ ଲାଗୁଛି ଆମେ ଆପଣଙ୍କର ୱିଶ୍ କରୁଛୁ କି ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଆଉ ଡିଫିକ୍ସ ଟ୍ରେନିଂ ତରଫରୁ ଆପଣଙ୍କୁ ବହୁତ ବହୁତ ବଧାଇ। ଆଉ ଆପଣମାନଙ୍କୁ ବି ମେସେଜ ଦେଖନ୍ତୁ, ଗୋଟେ ଭାଇ ଯେହେତୁ ଭଲ ସର୍ଭିସଟେ ପାଇଛନ୍ତି ଆଉ ଜବଟେ କରୁଛନ୍ତି, ଆପଣମାନଙ୍କୁ ବି ଅନୁରୋଧ, ଆପଣ ଆସନ୍ତୁ, ବୁଝନ୍ତୁ, ଦେଖନ୍ତୁ, ତାପରେ ଆପଣ ଡିସାଇଡ୍ କରନ୍ତୁ ଆପଣ ଏଥିରେ ଜଏନ୍ କରିବେ କି ନାହିଁ। ଧନ୍ୟବାଦ।